सरपंचक गुंडागिरी ए कथा आमे कहुनु कहउचंती गजपति जिला ढेपागुडा पंचायतर लोक माने आमे सही सरपंचक ना कहउचु जे सरपंच निजे कार्य न तोलाई ताको स्वामी तोलाउचंती आपनकु कथाटा अड़ुआ लागिला आमे कहउचु महिला सरपंच सरस्वती मल्लिकक कथा जहार भिडियो आमे आगरु देखाइचु सरपंच सरस्वती मल्लिकक सत्य सत्य कथा पदाकु खोली आसीबा परे आम ब्लॉक सांबादिक बुलु विषय को धमक चमक देबा लागि सरपंचक तियर चित्र एवं संपर्कीय बाया गौड़ तुहे मिसि सांबादिक पिलु विषय को मारी देबा को धमक दैछंती गत काली संध्या सातटा बेले एई दुई गुंडा चित्र एवं बाया मिसि बुलुंक घर को जाई तांकर बापा रघुनाथ विषय बयस 47 तांको गाई गुलज करिबा सह कहिछंती तम पुओ पुलु विषय को बुझाई दियो नचेत जीवन रो मारी दबो एवं कहिछंती सांबादिक काम छाड़ीबा को दुई जण धमक दैछंती से मानकु आमे आगरु राज्य सरकारकर चाउल बंटन बेले आमे आपण मानकु भिडियो रे देखाइछु से माने ही साजिछंती सरपंचक गुंडा ए नै आमे जेतो बेले बुलु विषयक घर को जाइतिलु सेतो बेले बुलुंक परिवार लोक आमे कैमरा आगरे तांको बापांको सह तांको साई आकोपाको लोक माने मध्य सुनीतिबा भिडियो आमे पाखरे अछि सरपंचक स्वामी कहा छत्र छाया तले रही बेआईनी भावरे आम सांबादिक पुलु विषय को घर को चेला तामेंडा को पठाई जीवन रो मारी देबार धमक एवं अश्लील भाषा रे गाली गुलज करितिले ता साधारण रे प्रश्नवाचक सृष्टि करिति ଆହୁରି ଗୋଟେ ପିଲା ମଧ୍ୟ ସେମିତି କହିଲା ଯେ ଆଜି ବିଜୟର ବାୟଗଡ଼ର ଥାନାକୁ ଯାଇଛନ୍ତି ବୋଲି କହିଲା ସେ ଆଜି ମୋହନା ଥାନାକୁ ଯାଇଛନ୍ତି କେସ୍ କରିବା ପାଇଁ ବୁଲୁକୁ ଥାନା ନେବା ପାଇଁ ତାଙ୍କୁ ଯାଇଛନ୍ତି ବୋଲିକରି ଗୋଟେ ଆମ ସାହିରେ ଗୋଟେ ପିଲାଟି କହିଲା ତାଙ୍କ ନାଁ ସୁନିଲ ବିଶ୍ୱ ମୁଁ ଗାଧେଇ ଗଲା ଟାଇମ୍ରେ ସେ ମୋତେ ପାଇପରେ ସେ କହିଲା ମୋତେ ବୋଲା ବୁଲୁକୁ ଏମିତି କର୍ଣ୍ଣ ବେଲବା ସେ ତାକୁ ବାଡ଼ ଟାଗରି ସେ ହେଉଛନ୍ତି ତା ବାଡ଼େଇ ପିଟି ହେଉଛନ୍ତି ଆଜି ଥାନାକୁ ଯାଇଛନ୍ତି ବାୟଗଡ଼ର ସରପଞ୍ଚ ଗଲା ଏମିତି ବୋଲିକରି ଯାଆନ୍ତୁ ତା ଭାଡ଼ ମାରିଲା ପରେ ଦେଖିବା ତା ଥାନାକୁ ନେଲା ପରେ ଦେଖିବା ଏମିତି ବୋଲି ମୁଁ ତାଙ୍କୁ କହିଲି ଆଉ ଏଠି କହିଲି ସେ ହେଲା ନାଇଁ ତାକୁ ବନ୍ଦ କର ଏମିତି କର ସେମିତି କର ବୋଲି ସେ ମୋତେ ଏମିତି କହିଲା ସେ ଗାଡ଼ି ହାର ଆମେ କ'ଣ ସାଧାରଣରେ ମାନି ନେବୁ ଯେ 5T ସଚିବଙ୍କ ଇଙ୍ଗିତରେ ଏସବୁ ବେଆଇନ ଭାବେ ସରପଞ୍ଚ କରୁଛନ୍ତି କି ତା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି ଇଲେକ୍ସନ ଲଢ଼ି ନାମକୁ ମାତ୍ର ସରସ୍ୱତୀ ମଲ୍ଲିକ ପଞ୍ଚାୟତର ସରପଞ୍ଚ ହେଲେ କିନ୍ତୁ ତାଙ୍କର ସ୍ୱାମୀ ବିଜୟ ମଲ୍ଲିକ ଏଠି ସାଧୁଛନ୍ତି ସାମ୍ବାଦିକଙ୍କ ଉପରେ ଦାଦାଗିରି ସରପଞ୍ଚଙ୍କ ବେଆଇନ କାରବାରର ମୁଖା ଖୋଲିବା ପାଇଁ ଆଗାମୀ ଦିନରେ ସାଇସତ୍ୟ ନ୍ୟୁଜ୍ ତାର ପ୍ରୟାସ ଜାରି ରଖିବ ତେଣୁକରି ଦୁର୍ନୀତିଗ୍ରସ୍ତକାରୀଙ୍କୁ ରକ୍ଷା କରିବାକୁ ଯାଇ ଲାଞ୍ଚ କାରବାର କରି କେତେକ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଗଣପ୍ରତିନିଧିମାନେ ସତ୍ୟତାର ଉପସ୍ଥାପନ କରିବାକୁ ସମ୍ବିଧାନର ଚତୁର୍ଥ ସ୍ତମ୍ଭର ମାନ୍ୟତା ଦିଆଯାଇଛି ହେଲେ କେତେକ ସୋସିଆଲ ମିଡିଆ ଲାଞ୍ଚ କାରବାର କରି ମିଥ୍ୟା ଖବର ପରିବେଷଣ କରି ଗଣମାଧ୍ୟମକୁ ମୂଲ୍ୟହୀନ କରିବାରେ ଲାଗି ପଡ଼ିଛନ୍ତି ପୂର୍ଣ୍ଣଶ୍ଚ ସାଇ ସତ୍ୟ ନ୍ୟୁଜ୍ ସତ୍ୟର ପରିଭାଷା ଓ ନ୍ୟାୟର ସ୍ୱରକୁ ନେଇ ସମାଜ ଆଗରେ ତାର ସତ୍ୟତା ଉପସ୍ଥାପନ କରିବା ହେଉଛି ତାର ଧର୍ମ ଯଦି ଆଗାମୀ ଦିନରେ ଗଣମାଧ୍ୟମ ପ୍ରତିନିଧି ଉପରେ ମିଥ୍ୟା ଖବର ପରିବେଷଣ କରନ୍ତି ତେବେ ଜନତାଙ୍କର ବିଶ୍ୱାସ ଓ ଭରସା ଫୁଟିଯିବ ବୋଲି ସାଧାରଣରେ ତୀବ୍ର ନିନ୍ଦା ପ୍ରକାଶ ପାଉଛି ଦେଖିବାକୁ ବାକି ରହିଲା ସରକାର ଏହା ଉପରେ କେତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଗଜପତି ଜିଲ୍ଲାର ବ୍ୟୁରୋ ଚିଫ୍ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ ସାଇ ସତ୍ୟ ନ୍ୟୁଜ୍
আজি পরিবেশর রক্ষক গড়িবু স্বপ্নর স্বচ্ছ ভারত সাজি পরিবেশর রক্ষক গড়িবু স্বপ্নর স্বচ্ছ ভারত জাগৃতির পথে আগেই চালিবু জাগৃতির পথে আগেই চালিবু কানে কানে ভরি দবু মৈত্রী মহক এ উন্নতির স্বর এ উন্নতির স্বর এ উন্নতির স্বর সাই সত্য নিউজ সাই সত্য নিউজ সাই সত্য